ମଙ୍ଗଳ ଲାଗି ବୋଲି ଆମେ ଯେନ୍ ଅରୁଣା ଭୟସରେ ଯେନ୍ଟା ଆମେ ହଉଛୁ ମାଆଙ୍କୁ ଆମେ ଆଶୀର୍ବାଦ କରିକି ସେମାନଙ୍କୁ ଦୟା କରିକରି ମାଗୁଛୁ ଆମେ ଭଜରେ ଥିମୁ କୁଶରେ ରଖ ଇ ଯେନ୍ଟା ଆସୁଛି ଆମର କର୍ଣ୍ଣ ଯେନ୍ଟା ଶୁଣିବା ହେଉଛି ଆଖି ଦେଖେ ନେହୁ ବୋଲିକରି ମାଆଙ୍କୁ ଆପତ୍ତି କରମୁ ବୋଲିକରି 5 ଦିନ ଗୋଟେ ଆମେ ଧାରଣା ରହିଛୁ ଆମେ ମାଆଙ୍କର ଆଶୀର୍ବାଦରୁ ଆମେ ଭଲ ହେଇକରି ରହିମୁ ଆମର କର୍ଣ୍ଣ ଶୁନେ ନେହୁ ଆଖି ଦେଖେ ନେହୁ କର୍ଣ୍ଣ ଶୁନେ ହଉ ଆଖି ଦେଖେ ନେହୁ ବୋଲିକି ମାଆଙ୍କୁ ବାଧିଲୁ ଏ ଗାଁ ଯେତେ ଇଟା ସେ କେଁଟା ଲାଗିଛେ ବୋଲିକରି ମାଆକେ ନୁ ଆରୁ ପୂଜା ପାଠ କରୁ ଆର୍ ଦର୍ଶନ ଦେ ବୋଲି ଗାଁ ଯାକୁ କିଟା ବୁଲୁଛୁ କିଆଁ ରୋଗ ଆଲା କରୁ ନା ରୋଗ ଆମେ ଲୋକମାନେ କହିଲେ ନା ହଉ ମୁଖ୍ୟ ମନ୍ତ୍ରୀ ମାନେ କହିଲେ ନା ଆର୍ କେ କରବ ହୁଏ ମାଆକେ ଆଜି ଗାଁର ଲୋକ ସମସ୍ତେ ଯେତେ ଲୋକ ଛୋଟ ବଡ଼ ସବୁ ମିଶିକରି ଆଜ୍ଞା ମିଟିଂ ହେଲା ଗଣା ଡାକ ଦେଲା ଆମର ଗାଁରେ ଦେବାକେ ସବୁ ଲୋକ ଜମା ହେଇକରି କେନ 10 କେନ 20 କରିକରି ସବୁ ନେଇକରି ସେ ଦେବି ନା ଆମେ ସ୍ଥାପନ କଲୁ ଆରେ ଏଇଟା ସବୁ ଲୋକ ଆମର ଗାଁକେ ମିଟିଂ କଲାକେ ସେ କରୋନା ରୋଗ ନେଇ ଆସେ ଭଲ ଆଗକୁ ଆଜ୍ଞା ଆମେ କଲୁ କରିକରି ନେଇ ଏକା ଆସେ ଆମର ଗାଁକେ ହଁ ହେଇଯାଇଛି ଆମର ଗାଁରେ ସେ ଦେବୀ ଏକା ରକ୍ଷା କରିବେ ରକ୍ଷା କରିକରି ସବୁକେ କୁଶଳରେ ରଖିଛନ୍ ଆଜ୍ଞା କିଛି ବି ଖରାପ ନାହିଁ ଏଇଟା ଆମର ଗାଁରେ ନେଇ ହେବାର ଆମେ ଅନ୍ୟ ଗାଁ ଗଲେ ଆମେ ବି ଘୁରେଇ ହେଉଛୁ ଗୋଟେ ଗାଁ ଗଲେ ଆମେ ବି ସେ ମାସ୍କ ପିନ୍ଧୁଛୁ ଆର୍ ଯାଉଛୁ।